ପାନୀୟ ଜଳ ପାଇଁ ହେବାକୁ ପଡୁଛି ହୀନସ୍ଥା। ବ୍ୟବସ୍ଥା ରହିଥିବା ସତ୍ତ୍ୱେ ମଧ୍ୟ ଘଣ୍ଟା ଘଣ୍ଟା ପାଣି ପାଇଁ ଅପେକ୍ଷା କରିବାକୁ ପଡୁଛି। ଏଭଳି ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଫୋଟକି ପଞ୍ଚାୟତର ଲୁଧିଆପଡ଼ା ଗ୍ରାମବାସୀ ଗାଁରେ 200 ରୁ ଉର୍ଦ୍ଧ ପରିବାରରେ ବସବାସ କରୁଥିବା ଜନସଂଖ୍ୟା ପ୍ରାୟ 1000ରୁ ଉର୍ଦ୍ଧ। ପାଇପ୍ ଦେଇଥିଲା ତ ପାଇପ୍ ତ ବନ୍ଦ ହେଇଯାଇଥିଲା, ଯେହେତୁ ପାଇପ୍ ଦେଇଛନ୍ତି ଦେଇଛୁ ପାଣି ଆସୁନାହିଁ ଆର ପାଣି ଛାଡ଼ୁଛନ୍ତି ମଧ୍ୟ ରାସ୍ତା ବାଟରେ ଗଲି ଯାଉଛି। ଦୁଇଟା ନଳକୂଆ ଅଛି ମାତ୍ର ପାଣି ବାହାରବାରନି, ଜେଠ ମାସ ହେଇଗଲା ବେଲେ କେତେ ଅସୁବିଧା। ବୋର୍ ପାଣି ଆସୁଛି ସେ ବାଟେ ଘାଟେ ସବୁ ପଲଉଛେ, ଘରକେ ନିଖେଟବାର ନା, ବାଲ୍ଟେ ଗାଦେ ଖଉଛେ ନି ହବା ତି ନି ହବା। ଜେଠ ହେଲା ବେଲେ ସବୁ ନଳକୂଆ ଆସିକ ସବୁ ଠିଆ ଉଠିଛୁ, ନଳକୂଆ ବି ନି ବାହାରବା, ଟିକେ ଟିକେ ବାହାରୁଛେ, 1 ଘଣ୍ଟା ହେଲେ 2 ଜଣ ପୁରୁଛେ ନେଲେ ନି। ଗାଁ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ବସୁଧା ଯୋଜନାରେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି, କିନ୍ତୁ ଗାଁ ଲୋକଙ୍କ ପାଇଁ ଏହା ପ୍ରହସନ ପାଲଟିଛି। ଗାଁରେ ରହିଥିବା ପାଣି ଟାଙ୍କିରୁ ପାଣି ପାଇବା ପାଇଁ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ କି ପାଣିର ମରାମତି ମଧ୍ୟ କରାଯାଉନାହିଁ। ପାଇପ୍ ଲାଇନ୍ ଜଗିଛ ତ ଆଜ୍ଞା, ସେଇଟା ସତ କଥା, ମାତ୍ର ଯେମିତି ସେ କାମଟା ହେଲା ଆର କାମଟା ମେଜରମେଣ୍ଟ କଲେ ତାପରେ ସବୁ କିଛି ହେଇସାରିଲା ଆର ଆଧାର କାର୍ଡ଼ ନେଇକରି ଠୁଲ କଲେ ଆଜ୍ଞା ଖୁଟା ଗୋଟେ ଗୋଟେ ଗାଡ଼ି ଦେଲେ ଗୋଟେ ମଧ୍ୟ ଟୋପ୍ ପେନ୍ ବାହାରବାର ନାହିଁ। କିନ୍ତିକା କାମ କିନ୍ତିକା ବୋର୍ ଆମକୁ ଜଣା ନାହିଁ। ସରକାର ତରଫରୁ ଆଜ୍ଞା ବସୁଧା ଦେଇଛନ୍ତି ଆଜ୍ଞା, ବସୁଧା ଯେଉଁ ବୋର୍ଟା ଦେଇଛନ୍ତି ଯେ ଆଜ୍ଞା, କିନ୍ତି ସେ ଠେକାଦାର ପାଇପ୍ ମାନେ ଲଗେଇଦେଲା ଆଜ୍ଞା, ପ୍ରାୟ 8 ଦିନ ଆମେ ପାଣି ଆମ ଗାଁର ଲୋକ ପାଇପାରିଛନ୍ତି ଆଜ୍ଞା। ତାପରେ ବାଟ ଯାକ ପୁରା ସେ ପାଇପ୍ଟା ଫାଟି ଫାଟି ଫାଟିକିନା ଆଜ୍ଞା ପାଣିଟା ସବୁ କ୍ଷେତ ବିଲ୍ରେ ପଶି ଯାଉଛି ଆଜ୍ଞା। ଆର୍ଡି ଡିପାର୍ଟମେଣ୍ଟରୁ ଏବେ ଗୋଟେ ସେ ଆମର ଏକ୍ସଟେନ୍ସନ୍ ହେଉଛି ରୋଡ଼, ତ ଯେଉଁ ଆମର ପାଇପ୍ ଗୁଡ଼ାକ ପଡ଼ିଛି ସେ ପାଇପ୍ ଯେଉଁ ଗାଡ଼ି ଯିବା ଆସିବା ଫଳରେ ପାଇପ୍ ମଝିରେ ମଝିରେ ଫାଟୁଛି, ତାକୁ ଆମର କନ୍ସର୍ନ ଜେଇକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମର ଯେଉଁ ଗୋଟେ ସାହିକୁ ପାଣି ପାଇଁ ଅସୁବିଧା ଅଛି ବୋଲି ଯେଉଁ କହୁଛନ୍ତି, ଆମେ ଟ୍ୟାଙ୍କର୍ର ବ୍ୟବସ୍ଥା କରିଛୁ, ସେମିତି କିଛି ଜଳ ଯନ୍ତ୍ରଣାର କେମିତି ଇଏ ନାହିଁ, ଆମେ ସ୍ପେସିଆଲି ଫୋକସ୍ କରିଛୁ ଏବଂ RWSS ଡିପାର୍ଟମେଣ୍ଟ ଆମର ତାକୁ ତୀକ୍ଷ୍ଣ ନଜର ରଖିଛି, ସେମିତି କିଛି ପାଣିର ଅସୁବିଧା ନାହିଁ। ସରକାର ଗ୍ରାମାଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ବିଭାଗୀୟ ସରକାରୀ କର୍ମଚାରୀମାନଙ୍କ ଅହେତୁକ ମନୋଭାବ ଯୋଗୁଁ ଆନୁଷଙ୍ଗିକ ବ୍ୟବସ୍ଥା ଥାଇ ମଧ୍ୟ ଲୁଧିଆପଡ଼ା ଗ୍ରାମବାସୀ ଜଳ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।